ଏ ମାଛ ଖାଆନ୍ତି ନାଇଁ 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 ଆମେ ଖାଇବାନି ମାଛ କାଇଁ ଠାକୁର ମାଛ ଠାକୁର ଖାଇବେ ସତରେ ବା ଏତେ ମାଛ କ'ଣ ଠାକୁର ଖାଇବେ ଆମକୁ ଦି ଚାରିଟା ଦେଉନାହାନ୍ତି ବାବା ପୁରା ଭର୍ତ୍ତି ଦେଖାଉନି ମାଛ ଏଥିରେ ଦେଖିଲ ହେଇପା ହଁ ଦେଖାଉନି ଛୁଆ ଗୁଡ଼ାକ ଗଡ଼ିଆ ସାରା ଭର୍ତ୍ତି ନା କୋଉଠି ଏଇଦିକେ ତ କାହିଁକି ସେ ଚାରିଆଡ଼େ ଅଛନ୍ତି ଏ ବାଗ ଦେଖ ପୁରା ବୁଲେଇ ହେଇକି ପୁରା ଗୋଡ଼ା ଗୋଇଠୁ ଓଦା ହଉନି ଆଉ ଟେକି ଦଉନି